ଆପଣ ଅଳ୍ପ ସମୟ ଶୋଉଛନ୍ତି କି? କମ୍ ନିଦ ଦେହ ପାଇଁ କ୍ଷତିକାରକ ହୋଇପାରେ। ଆପଣ ଯଦି 5 ଘଣ୍ଟା କିମ୍ବା ତାଠାରୁ କମ୍ ଶୋଉଛନ୍ତି ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଆପଣ ବିଭିନ୍ନ ରୋଗର ଶିକାର ହୋଇପାରନ୍ତି। ଯଦି ଆପଣଙ୍କ ବୟସ 50 ବର୍ଷରୁ ଅଧିକ ତେବେ ପ୍ରତିରାତିରେ 5 ଘଣ୍ଟା କିମ୍ବା ତାଠୁ କମ୍ ସମୟର ନିଦ ଆପଣଙ୍କ ପାଇଁ ବିପଦପୂର୍ଣ୍ଣ ହୋଇପାରେ। ବିଶେଷଜ୍ଞଙ୍କ ଅନୁସାରେ ଏହାଦ୍ୱାରା ଆପଣ ଅତିକମ୍ରେ 2 ଗମ୍ଭୀର ରୋଗର ଶିକାର ହୋଇପାରନ୍ତି। ଅଧ୍ୟୟନ ଅନୁସାରେ ରାତିରେ 5 ଘଣ୍ଟାରୁ କମ୍ ଶୋଉଥିବା ଲୋକଙ୍କୁ ମଧୁମେହ, ଅନେକ ପ୍ରକାର କର୍କଟ, ହୃଦ୍ରୋଗ, ହାର୍ଟଷ୍ଟ୍ରୋକ୍, ହାର୍ଟ ଅଚଳ ସମ୍ପର୍କିତ ରୋଗ, କିଡ଼ନୀ ରୋଗ, ଯକୃତ ରୋଗ, ଅବସାଦ ଓ ଅନେକ ମାନସିକ ବିକାର ଆଶଙ୍କା ଥାଏ। ଗବେଷଣାରେ ବ୍ରିଟେନର 8000 ସରକାରୀ କର୍ମଚାରୀଙ୍କୁ ସାମିଲ କରାଯାଇଥିଲା। ସେମାନଙ୍କୁ 50 ବର୍ଷ ବୟସ ପର୍ଯ୍ୟନ୍ତ କୌଣସି ଦୀର୍ଘକାଳୀନ ରୋଗ ନଥିଲା। ବୈଜ୍ଞାନିକମାନେ ସେମାନଙ୍କୁ ପ୍ରତି 4-5 ବର୍ଷରେ ଥରେ ଆଗାମୀ 25 ବର୍ଷ ପାଇଁ ନିଦ ଓ ସ୍ୱାସ୍ଥ୍ୟ ବିଷୟରେ ସୂଚନା ଦେବାକୁ କହିଥିଲେ। ପର୍ଯ୍ୟାପ୍ତ ନ ଶୋଇବା ଯୋଗୁଁ ମୃତ୍ୟୁ ଆଶଙ୍କା ମଧ୍ୟ 25% ଜଣାପଡ଼ିଲା। ଗବେଷଣାର ପ୍ରମୁଖ ଲେଖିକା ଓ UCL ଇନଷ୍ଟିଚ୍ୟୁଟ୍ ଅଫ୍ ଏପିଡେମିଓଲୋଜିରେ ରିସର୍ଚ୍ଚ ଆସୋସିଏଟ୍ ଡକ୍ଟର ସେଭରେନ୍ ସେବିଆ କହିଛନ୍ତି, ଏକସଙ୍ଗେ ଅନେକ ରୋଗ ହେବାର ଟ୍ରେଣ୍ଡ ଉଚ୍ଚ ଆୟଯୁକ୍ତ ଦେଶରେ ବଢ଼ୁଥିବା ଦେଖାଯାଉଛି। ସେବିଆଙ୍କ ଅନୁସାରେ ଲୋକଙ୍କ ବୟସ ବଢ଼ିବା ସହିତ ସେମାନଙ୍କ ନିଦଚକ୍ର ମଧ୍ୟ ବଦଳୁଛି। ଯଦି ଆପଣ ଦୀର୍ଘକାଳୀନ ଏବଂ ଗମ୍ଭୀର ରୋଗରୁ ମୁକ୍ତି ପାଇବାକୁ ଚାହୁଁଛନ୍ତି ତେବେ ପ୍ରତ୍ୟେକ ରାତିରେ 7-8 ଘଣ୍ଟା ଶୋଇବା ଉଚିତ। ଏହାଠୁ କମ୍ ବା ଅଧିକ ନିଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର।